ଆମେ ଲାଇଫରେ ଛୋଟ ଛୋଟ ପ୍ରୋବ୍ଲେମରେ ବହୁତ କମ୍ପ୍ଲେନ୍ କରିଥାଉ। ମୋ ଜୀବନରେ ଏଇଟା ପ୍ରୋବ୍ଲେମ, ସେଇଟା ପ୍ରୋବ୍ଲେମ, ଦୁନିଆର ସବୁ ପ୍ରୋବ୍ଲେମ ମୋ ଲାଇଫରେ ଅଛି। କିନ୍ତୁ କେତେଟା ଲୋକ ଅଛନ୍ତି, ଯିଏକି ବଡ଼ ବଡ଼ ପ୍ରୋବ୍ଲେମକୁ ବି ହସି ହସି ସମାଧାନ କରିଯାଆନ୍ତି ଏବଂ ଜୀବନରେ ଆଗକୁ ଚାଲନ୍ତି। ଏଇ କଥାକୁ ଭିକ୍ଟର ଫ୍ରାଙ୍କଲ ତାଙ୍କର ବହି ଏ ମ୍ୟାନ୍ ସର୍ଚ୍ଚ ଫର ମିନିଂରେ ବୁଝେଇଛନ୍ତି। ଯେତେବେଳେ ଭିକ୍ଟର ଫ୍ରାଙ୍କଲ କନସେନ୍ଟ୍ରେସନ କ୍ୟାମ୍ପରେ ଥିଲେ ଜର୍ମାନରେ ୱାର୍ଲଡ ୱାର 2 ଟାଇମ୍ରେ, ସେ ସମୟରେ ତାଙ୍କୁ ବହୁତ କମ୍ ଖାଦ୍ୟ ଦିଆଯାଉଥିଲା, ବହୁତ ହି ଶାରୀରିକ କାର୍ଯ୍ୟ କରିବାକୁ ପଡ଼ୁଥିଲା, ଯାହାଦ୍ୱାରା କି ତାଙ୍କ ଶରୀର ଖରାପ ହେଇଯାଉଥିଲା ଏବଂ ଦୁର୍ବଳ ଲୋକମାନଙ୍କୁ ନେଇକରି ସେମାନେ ଏସିଡ୍ ରେନ୍ କରିକି ସେମାନଙ୍କୁ ମାରି ଦେଉଥିଲେ। ତ ଏସବୁ ଜିନିଷ ଦେଖିକରି କେତେଟା ଲୋକ ମାନସିକ ଭାବରେ ବହୁତ ହି ଦୁର୍ବଳ ହେଇଯାଇଥିଲେ ଏବଂ ସେଇ ମାନସିକ ଚିନ୍ତା ପାଇଁ ବୋଲି ସେମାନେ ମରିଯାଉଥିଲେ। ତ ଆଉ କେତେଟା ଲୋକମାନେ ଥିଲେ, ଯେଉଁମାନେ କି ଏତେ ଅସୁବିଧା ଏବଂ ଏତେ ମାନସିକ ଓ ଶାରୀରିକ ଚାପ ପରେ ମଧ୍ୟ ବଞ୍ଚିଥିଲେ ଏବଂ ୱାର୍ଲଡ ୱାର 2 ପରେ ଯେତେବେଳେ ସେ କନସେନ୍ଟ୍ରେସନ କ୍ୟାମ୍ପ ବନ୍ଦ ହେଇଗଲା, ଏମାନଙ୍କୁ କଏଦୀମାନଙ୍କୁ ଯେତେବେଳେ ଛାଡ଼ିଦେଲେ, ସେମାନେ ବଞ୍ଚିକି ନିଜର ଘରକୁ ଯାଇପାରିଲେ। ତ ଏ ଦୁଇ ଲୋକମାନଙ୍କ ଭିତରେ ଫରକ ଏଇଟା ଯେ ଯେଉଁ ଲୋକମାନେ ସବୁ କଷ୍ଟକୁ ସହିପାରିଲେ ଏବଂ ମାନସିକ ଏବଂ ଶାରୀରିକ ପୀଡ଼ାକୁ ମଧ୍ୟ ଓଭରକମ୍ କରିକି ଆଗକୁ ବଢ଼ିପାରିଲେ, ସେମାନଙ୍କର ରିଜନ୍ ହେଉଛି ଯେ ସେମାନେ କିଛି ନା କିଛି ପର୍ପସ୍ ଥିଲା ତାଙ୍କ ଲାଇଫରେ, ଯାହାକି ସେମାନେ ଏଇ କନସେନ୍ଟ୍ରେସନ କ୍ୟାମ୍ପର ବାହାରକୁ ଯାଇକି ସେମାନେ ଆଚିଭ୍ କରିବା ପାଇଁ ଚାହୁଁଥିଲେ ଆଉ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଥିଲେ। ଏବଂ ଦ୍ୱିତୀୟ ହେଉଛି ସେମାନଙ୍କର କିଏ ଗୋଟେ ତ ଲଭଡ୍ ୱାନ୍ ଥିଲା, ଯେମିତିକି ତାଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି, ହଜବେଣ୍ଡ, ୱାଇଫ୍ ଏବଂ ଛୁଆମାନେ, ଯିଏକି ତାଙ୍କୁ ଅନେଇକି ବସିଥିଲେ ଘର ପାଖରେ। ଆଉ ଏମାନେ ଭାଇ ଜାଣିଛନ୍ତି ଯେ ଏମାନେ ଗଲେ ସେମାନଙ୍କୁ ଦେଖିବେ ଏବଂ ସେମାନଙ୍କ ପାଇଁ ୟାଙ୍କର ପ୍ରେମ ବହୁତ ହି ବେଶୀ ଥିଲା। ତ ଏ ଦୁଇଟା ଜିନିଷ ଯଦି ଜୀବନରେ ଥାଏ, ତ ଆମେ କେତେ ବଡ଼ ପ୍ରୋବ୍ଲେମକୁ ବି ସମାଧାନ କରିପାରିବା ଏବଂ ସହିପାରିବା। ଗୋଟେ ହେଉଛି ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି, ଯାନି କି ଲଭଡ୍ ୱାନ୍, ଏବଂ ଦ୍ୱିତୀୟ ହେଉଛି ଆମ ଲାଇଫରେ ଗୋଟେ କ୍ଲିୟର ପର୍ପସ୍। ତ ଏ ଦୁଇଟା ଥିଲେ ମଣିଷ ଯେତେ ବି ଅସୁବିଧା ହଉନା କାହିଁକି, ସେ ଅସୁବିଧାକୁ ଓଭରକମ୍ କରିପାରିବ ଏବଂ ଲାଇଫରେ ଆଗକୁ ବଢ଼ିପାରିବ। ଧନ୍ୟବାଦ, ପୁଣି ଦେଖା ହେବ।